ଡେଙ୍ଗୁ ରାଜଧାନୀ ଏବେ ଭୁବନେଶ୍ୱର। ଆତଙ୍କବାଦୀ ଡେଙ୍ଗୁ ରାଜଧାନୀର କୋଉ ବସ୍ତିକୁ ଛାଡ଼ିନି। ଗୋଟିଏ ପରେ ଗୋଟିଏ ବସ୍ତିକୁ ଦଖଲ କରି ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମୁଣ୍ଡ କାମ କରୁନି। ପାଗଳଙ୍କ ଭଳି ପ୍ରଳାପ କରିବା ଛଡ଼ା ତାଙ୍କ ପାଖରେ ବିକଳ୍ପ କିଛି ନାହିଁ। ଭୁବନେଶ୍ୱର ଆଉ ଓଡ଼ିଶାର ରାଜଧାନୀ ହୋଇ ରହିନାହିଁ। ଭୁବନେଶ୍ୱରକୁ ଦଖଲ କଲାଣି ଡେଙ୍ଗୁ। କିଛି ବର୍ଷ ତଳେ ରାୟଗଡ଼ା, ନୂଆପଡ଼ା, କନ୍ଧମାଳ, ସୁନ୍ଦରଗଡ଼ର ଅଗନା ଅଗନି ଜଙ୍ଗଲରେ ଆତ୍ମଗୋପନ କରିଥିବା ଡେଙ୍ଗୁ ଏବେ ଭୁବନେଶ୍ୱର ଭିତରେ ଗଢ଼ି ଉଠିଥିବା ବସ୍ତି ଓ କଲୋନୀରେ ବାସ କଲାଣି। ଏ ବର୍ଷ ଅଗଷ୍ଟ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରେ 537 ଜଣ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଗଲାଣି। ସେମାନଙ୍କ ଭିତରୁ କେବଳ ଭୁବନେଶ୍ୱରରେ 406 ଜଣ ଅଛନ୍ତି। ୟୁନିଟ୍ 6 ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଏବେ 14 ଜଣ ଡେଙ୍ଗୁ ରୋଗୀ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଆଗାମୀ ଦିନରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଦେଖି କ୍ୟାପିଟାଲ ହସ୍ପିଟାଲରେ ଦୁଇଟି ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ସୁନ୍ଦରଗଡ଼, ରାଉରକେଲା, କଟକ ଓ ବଲାଙ୍ଗୀରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଚିନ୍ତାଜନକ ରହିଛି। ନୀଳାଦ୍ରି ବିହାର, ଲୁମ୍ବିନୀ ବିହାର, ସାଲିଆସାହି, ଆଇଆର୍ସି ଭିଲେଜ, ଜାଗମରା, ଜୟଦେବ ବିହାର, ଖଣ୍ଡଗିରି, ନୂଆପଲ୍ଲୀ, ପଥରଗାଡ଼ିଆ, ପଟିଆ, ରସୁଲଗଡ଼, ରେଣ୍ଟାଲ କଲୋନୀ, ଶିଖରଚଣ୍ଡୀ ପ୍ରଭୃତି ଅଞ୍ଚଳରେ ମଶାଙ୍କ ଉତ୍ପାତ ବଢ଼ି ଚାଲିଛି। ଓଡ଼ିଶା ଶାସନକୁ ମୁଣ୍ଡରେ ବହନ କରିଥିବା ଏନ୍ତୁଡ଼ିଶାଳରେ ଡେଙ୍ଗୁ, ଏ କଥା ଭାବିଲା ବେଳକୁ ମୁଣ୍ଡ କାମ କରୁନି। ଏ ସମୟରେ ବିଧାୟକ ବାବୁ ସିଂ ଏକା ବିଏମ୍ସିକୁ ଦାୟୀ କରିବା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ବିଏମ୍ସିର ପରିଚାଳନାରେ ଯାବତୀୟ ତ୍ରୁଟି ରହିଛି। ମାତ୍ର ସେ ତ୍ରୁଟିକୁ ସୁଧାରିବା ପାଇଁ ରାଜ୍ୟ ସରକାରଙ୍କ ସହର ବିକାଶ ମନ୍ତ୍ରୀ ମହୋଦୟ କ'ଣ କରୁଛନ୍ତି? ବିଏମ୍ସିର ଢିଲା ପରିଚାଳନା ଦେଖି ନୀରବ ରହିବା କ'ଣ ବିଜେପି ମନ୍ତ୍ରୀଙ୍କର ଗୁରୁତର ଅପରାଧ ନୁହେଁ? ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଡେଙ୍ଗୁ ମୁକାବିଲା ପାଇଁ ସେ ତାଙ୍କ କ୍ୟାବିନେଟର ଟାଣୁଆ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବା କଥା। ସେ କ'ଣ ପାଇଁ ନୀରବ ରହିଛନ୍ତି? ଲୋକଙ୍କ ସ୍ୱାସ୍ଥ୍ୟକୁ ଆଳ କରି ବିଜେପି ଓ ବିଜେଡି ପରସ୍ପରକୁ କାଦୁଅ ଫିଙ୍ଗିବା ବନ୍ଦ କରନ୍ତୁ। ୟା ଭିତରେ ଡେଙ୍ଗୁ ରାଜନୀତି ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରେ ଡେଙ୍ଗୁ ଉତ୍ପାତ ସମ୍ପର୍କରେ ବିଧାୟକ ବାବୁ ସିଂ ସିଧା ସିଧା ଭୁବନେଶ୍ୱର ମ୍ୟୁନିସିପାଲିଟି, ମହାନଗର ନିଗମକୁ ଦାୟୀ କରିଛନ୍ତି। ଓଡ଼ିଶାର ଶାସନ ଦାୟିତ୍ୱ ଏବେ ବିଜେପି ହାତରେ। ବିଏମ୍ସି କମିଶନର ଏବେ ବିଜେପି ସରକାରଙ୍କ ପାଇଁ କାମ କରିବାକୁ ବାଧ୍ୟ। ଏପରି ସମୟରେ ମେୟର ସୁଲୋଚନା ଦାସଙ୍କୁ ପଚାରୁଛି କିଏ? ତାଙ୍କ ହାତରେ ଆଉ ଖଡ଼ା ସିଝିବାର ନାହିଁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲାବେଳେ ସୁଲୋଚନାଙ୍କ ପାଟିରେ ବାଡ଼ବତା ରହୁନଥିଲା। ଏବେ କିନ୍ତୁ ସୁଲୋଚନା ପୂରାପୂରି କୋଳଥ ଚୂନା। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀଙ୍କୁ ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରମଣ କରିଥିଲା। ଡେଙ୍ଗୁ କବଳରେ ପଡ଼ି ଜୁଏଲଙ୍କ ପତ୍ନୀ ପରଲୋକ ଗମନ କରିବା ପରଠାରୁ ଭୁବନେଶ୍ୱର ବାସିନ୍ଦାଙ୍କ ଆଖିରେ ନିଦ ନାହିଁ।